नमस्कार साप्ताहिक राशिफल को स्वागत करुच्ची मु ज्योतिर्विद डॉक्टर राजकिशोर पाणी। दर्शक बंधु आलोचना करिबा राशि चक्रर प्रथम राशि मेष राशि उपरे। मेष राशि व्यक्ति विशेष माने विशेष करी ए सप्ताह प्रारंभ रु प्रत्येक कार्य अधिक संघर्ष लक्ष्य करिवे एवं अत्यधिक परिश्रम कलापर मध्य सफलता बहुत कम आकार प्राप्त करिवे। स्वास्थ्य को लेकिन मध्य चिंता बढ़िबो एवं किंतु शरीर रे रोग प्रतिरोध शक्ति मध्य लक्ष्य करिवे एवं सप्ताहर मध्य भागरे करिथिबा परिश्रम सफलता प्राप्त करिवे। धर्म उपरे विश्वास आस्था रखिवे कर्म क्षेत्र सफलता मध्य मिलिबो। बड़ मानकर आशीर्वाद मध्य प्राप्त करिवार जोग रहुछि। प्रतिकार करंतु ए सप्ताह रे विशेष करी ओम श्री महालक्ष्मी नमः ए मंत्र को प्रातः संध्या प्रत्येक दिन सप्ताह रे 27 थर जप करंतु एवं ए सप्ताहर शुभ रंग सबुज एवं शुभ संख्या 3। परवर्ती राशि आलोचना करिबा वृष राशि उपरे। वृष राशि रो व्यक्ति माने विशेष करी ए सप्ताह रे प्रारंभ रु व्यापार वाणिज्य रे उन्नति करिवे एवं परिवार रे सुख शांति रो वातावरण मध्य लक्ष्य करिवे। किछि भूल निर्णय नै मध्य समस्या रे पड़ि परंति। पैतृक संपत्ति रे वाद विवाद पड़िबो। निजर संचित अर्थ ऋण आकार दियंतु नाही प्राप्त करिवारे विलंब लक्ष्य करिवे। धन हानि रो मध्य जोग लक्ष्य करिवे। पितांक स्वास्थ्य को नेकि चिंता बढ़िबो एवं पितांक सहाय्य सहयोग आशीर्वाद प्राप्त करिवार जोग रहुछि। समाज रे सम्मान ख्याति रहुछि एवं चाकरी रे उन्नति पदोन्नति मध्य प्राप्त करिवार जोग रहुछि। प्रतिकार करिवे ए सप्ताह रे ओम तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ए मंत्र को ए सप्ताह रे प्रातः संध्या जप करंतु 27 थर एवं ए सप्ताह रो शुभ रंग नील एवं शुभ संख्या 6। परवर्ती राशि आलोचना करिबा मिथुन राशि उपरे। मिथुन राशि रो व्यक्ति विशेष माने विशेष करी ए सप्ताह रे बहु समस्या रो सामना करिवे। कोर्ट कचरी इत्यादि रो सामना मध्य करियाकु पड़िबो किंतु प्रत्येक संघर्ष रो परे सफलता मध्य प्राप्त करिवे। कोनोसी गुरुत्वपूर्ण कार्य रो मध्य सफलता मिलिबो। दीर्घ दिन धरि भोगुथिबा रोग रु मध्य उपशम प्राप्त करिवे एवं चाकरी रे उन्नति लक्ष्य करिवे। घरे कोनोसी मांगलिक कर्म अनुष्ठित हेबार मध्य अवसर प्राप्त करिवे। व्यापार अधिक अर्थ लगांतु नाही अनेक घटना दुर्घटना आदि शिकार हेइ परंती एवं ए सप्ताह रे पश्चिम दिग को यात्रा करंतु नाही विशेष करी संध्या समय रे। पितांक स्वास्थ्य को नेकि चिंता लक्ष्य करिवे। प्रतिकार करंतु शिव पंचाक्षर मंत्र ओम नमः शिवाय मंत्र को सकाळ संध्या सप्ताह रे जप करंतु एवं ए सप्ताह रो शुभ रंग नारंगी शुभ संख्या 5। परवर्ती राशि विषय आलोचना करिबा कर्कट राशि को नेकि। कर्कट राशि रो व्यक्ति माने विशेष कर निजर बुद्धि विवेक बल रे असाधारण कार्य रे सफलता प्राप्त करिवे एवं शिक्षा क्षेत्र रे उन्नति करिवे। शिक्षा पई विदेश गस्त करिवार जोग रहुछि। विदेश रे कर्म प्राप्ति रो मध्य अवसर लक्ष्य करिवे। संपत्ति को नेकि वाद विवाद बढ़िबो। व्यापार वाणिज्य रे अभूतपूर्ण सफलता प्राप्त करिवे एवं पारिवारिक अशांति मध्य लक्ष्य करिवे। अन्य को सहज रे विश्वास करिबा महंगा पड़िबो। दीर्घ दिन रो संपर्क रे मध्य तिक्तता आसीबो। कोनोसी गुरुत्वपूर्ण कार्य रे सफलता मिलिबो एवं आर्थिक स्थिति मध्यम धरण रहिबो एवं दीर्घ दिन रो अटकिथिबा कार्य रे सफलता मध्य प्राप्त करिवे एवं आज प्रतिकार करंतु ओम रांग रामायण नमो मंत्र को सकाळ संध्या 27 थर जप करंतु। ए सप्ताह प्रत्येक दिन रे ए सप्ताह शुभ रंग बाईगणी एवं शुभ संख्या 1। परवर्ती राशि आलोचना करिबा सिंह राशि उपरे। सिंह राशि रो व्यक्ति माने विशेष करी ए सप्ताह रे शारीरिक मानसिक स्तर रे सुस्थ रहिबे। दीर्घ दिन रो स्वप्न को साकार करिवे एवं ए सप्ताह रे मध्याह्न समय रे मध्य दक्षिण दिग को यात्रा करंतु नाही। आकस्मिक घटना दुर्घटना शिकार हेइ परंती। चाकरी रे अत्यधिक परिश्रम जोगु चिंतित रहिबे। गुप्त शत्रु वृद्धि पाइबे। देइथिबा ऋण को प्राप्त करिवार जोग रहुछि। परिवार रे सान मानक सहित संपर्क खराब रहिबो एवं धर्म उपरे विश्वास आस्था मध्य रखिबे। नूतन बंधु संपर्क गढ़ी उठिबो। स्वास्थ्य को नेकि मध्य चिंतित रहिबे। प्रतिकार करंतु ओम एक दंताय विद्महे वक्रतुंडाय धीमहि तन्नो दंती प्रचोदयात्। ए सप्ताह रे प्रातः संध्या 27 थर जप करंतु। ए सप्ताह रो शुभ रंग गोलापी शुभ संख्या 4। परवर्ती राशि आलोचना करिबा कन्या राशि उपरे।
କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ଶାରୀରିକ ପରିଶ୍ରମ ଅଧିକା କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ, କିନ୍ତୁ ସେହି ହିସାବରେ ମଧ୍ୟ ସଫଳତା ବହୁତ କମ୍ ଆକାରରେ ପ୍ରାପ୍ତ କରିବେ। ଦୀର୍ଘଦିନର ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଅବସର ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ର ପାଇଁ କରିଥିବା ପ୍ରୟାସରେ ସଫଳ ହେବେ। ନୂତନ କର୍ମ ପ୍ରାପ୍ତିର ସୂଚନା ମଧ୍ୟ ପ୍ରାପ୍ତ କରିବେ। ଚାକିରିକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି ଏବଂ ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ନିଜର ଇଚ୍ଛା ଅଭିଳାଷା ପୂରଣ କରିବେ। ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ମିଳିବ। ଦୀର୍ଘଦିନର ସମସ୍ୟାର ମଧ୍ୟ ଅନ୍ତ ଘଟିବ। ପ୍ରତିକାର ଆଜି କରନ୍ତୁ। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଏ ସପ୍ତାହର ଶୁଭ ରଙ୍ଗ ବାଦାମୀ। ଶୁଭ ସଂଖ୍ୟା 5। ପରବର୍ତ୍ତୀ ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିମାନେ ବିଶେଷ କରି ଏ ସପ୍ତାହରେ ଆର୍ଥିକ ସ୍ତରରେ ଉନ୍ନତି କରିବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ଉତ୍ତମ ଯୋଗ ରହୁଛି। କିଛି କାର୍ଯ୍ୟରେ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବାଦବିବାଦର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବେ। ନିଜର ଉପସ୍ଥିତ ବୁଦ୍ଧି ବଳରେ ବଡ଼ ସମସ୍ୟାର ମଧ୍ୟ ମୁକ୍ତି ପାଇବେ ଏବଂ ଧନପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ଶାରୀରିକ ସୁସ୍ଥତା ମଧ୍ୟ ଲକ୍ଷ୍ୟ କରିବେ। ପ୍ରତିକାର ଆଜି କରନ୍ତୁ। ଅନାଥ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତୁ। ଏ ସପ୍ତାହର ଶୁଭ ରଙ୍ଗ ସବୁଜ। ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଏ ସପ୍ତାହରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ ଏବଂ ମାନସିକ ସ୍ତରରେ ମଧ୍ୟ ପ୍ରଫୁଲ୍ଲିତ ରହିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ମଧ୍ୟ ମନ ଅଶାନ୍ତ ରହିବ। ନୂତନ ବନ୍ଧୁ ସମ୍ପର୍କ ଗଢ଼ି ଉଠିବ ଏବଂ ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ଚିନ୍ତା ବଢ଼ିବ। ବିବାହରେ ବିଳମ୍ବ ଲକ୍ଷ୍ୟ କରିବେ ଏବଂ ସମାଜରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ସମାଜରେ ଖ୍ୟାତି ସମ୍ମାନ ବଢ଼ିବ ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି କିନ୍ତୁ ଚିନ୍ତା ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଅଙ୍ଗ ବକ୍ର ତୁଣ୍ଡାୟ ହୁଁ ଫଟ ନମ ମନ୍ତ୍ରକୁ ଏ ସପ୍ତାହରେ ପ୍ରତ୍ୟେକ ଦିନ 27 ଜପ କରନ୍ତୁ ସକାଳ ସନ୍ଧ୍ୟା। ଏ ସପ୍ତାହର ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଏ ସପ୍ତାହରେ ପାରିବାରରେ ସୁଖ ଶାନ୍ତିର ଅଭାବ ଲକ୍ଷ୍ୟ କରିବେ ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ମଧ୍ୟ ବ୍ୟୟ କରିବେ। କୌଣସି ବଡ଼ ଧରଣର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହେବେ। କୌଣସି ଦୁର୍ଲଭ ବସ୍ତୁ ପ୍ରାପ୍ତ କରିବାର ଉତ୍ତମ ଯୋଗ ରହୁଛି। ବହୁଦିନର ଅଧୁରା ଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ଏ ସପ୍ତାହରେ ପ୍ରତିକାର ଆପଣ କରନ୍ତୁ। ପ୍ରାତଃ ସନ୍ଧ୍ୟା ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋଗ ମିବ ବନ୍ଧନାନ୍ ମୃତ୍ୟୁର୍ ମୁଖ୍ୟ ମହାମୃତାତ୍। ସକାଳ ସନ୍ଧ୍ୟା 27 ଜପ କରନ୍ତୁ ଏବଂ ଶୁଭ ରଙ୍ଗ ନାରଙ୍ଗୀ। ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ଦୀର୍ଘଦିନର ଆଶା ସ୍ୱପ୍ନକୁ ପୂରଣ କରିବେ ଏବଂ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଭୋଗ ବିଳାସରେ ଜୀବନ କାଟିବେ। ନୂତନ ବାହନ କ୍ରୟ କରିବାର ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ବଡ଼ ଧରଣର ଧନହାନିର ମଧ୍ୟ ଯୋଗ ରହିବ। ଅଚାନକ ଘଟଣା ଦୁର୍ଘଟଣା ମଧ୍ୟ ସାମ୍ନା କରିବାକୁ ପଡ଼ିବ ଏବଂ ଦୀର୍ଘଦିନର ବନ୍ଧୁଙ୍କ ସହିତ ସାକ୍ଷାତ କରିବେ ଏବଂ ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହୁଛି। ଉତ୍ତମ ଧନ ସଞ୍ଚୟ ଧନ ଲାଭର ମଧ୍ୟ ଯୋଗ ରହୁଛି। ପ୍ରତିକାର ଆଜି କରନ୍ତୁ। ଏ ସପ୍ତାହରେ ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ପାଠ କରନ୍ତୁ ପ୍ରାତଃ ସନ୍ଧ୍ୟା ଏବଂ ଏ ସପ୍ତାହର ଶୁଭ ରଙ୍ଗ ବିଶେଷ କରି ଲାଲ ଏବଂ ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଏ ସପ୍ତାହରେ ପୂର୍ବରୁ କରିଥିବା ପରିଶ୍ରମର ସଫଳତା ପ୍ରାପ୍ତ କରିବେ। ନୂତନ କର୍ମ ପ୍ରାପ୍ତିର ଅବସର ମିଳିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣ ସ୍ଥିତି ରହିବ, କିନ୍ତୁ ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଧାର୍ମିକ ସ୍ଥଳରେ ଗୁପ୍ତ ଦାନ କରନ୍ତୁ।
ଏବଂ ଏ ସପ୍ତାହର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି, ଅନ୍ତିମ ରାଶି, ଶେଷ ରାଶି, ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ସପ୍ତାହରେ ବିଶେଷ କରି ଧର୍ମକୁ ଅଧିକା ବିଶ୍ୱାସ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ଚାକିରି କର୍ମକ୍ଷେତ୍ରରେ ସମସ୍ୟା ବଢ଼ିବ, ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେହି ହିସାବରେ ମଧ୍ୟ ସଫଳତା କମ୍ ପ୍ରାପ୍ତ କରିବେ। ଚାକିରି ସ୍ଥାନାନ୍ତରଣ ଭୟ ମଧ୍ୟ ଲାଗି ରହିବ ଏବଂ ଦୀର୍ଘ ଦିନର ସ୍ୱପ୍ନ ଆଶାକୁ ପୂରଣ କରିବେ। ବଡ଼ମାନଙ୍କ ସହ ସମ୍ପର୍କ ଉତ୍ତମ ରହିବ। ଧର୍ମ ଉପରେ ଅଧିକା ଅର୍ଥ ବ୍ୟୟ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ମଧ୍ୟ ଅଧିକା ଲକ୍ଷ୍ୟ କରିବେ ଏବଂ କୌଣସି ସମସ୍ୟାକୁ ନେଇକି ମଧ୍ୟ ଚିନ୍ତିତ ରହିବେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ ଏ ସପ୍ତାହରେ ପ୍ରତ୍ୟେକ ଦିନ ଏବଂ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।